ତଳେ ସୁନ୍ଦରପୁର ନାମକ ଗୋଟିଏ ଛୋଟ ଗାଁ ଥିଲା। ସେଇ ଗାଁରେ ଗୋଟିଏ ଛୋଟ ଛୁଆ ରହୁଥିଲା, ଯାହାର ନାମ ଥିଲା ରାଜୁ। ସେ ଜଣେ ଭାରି ଭଲ ପିଲା ଥିଲା ଓ ଭାରି ସାହସୀ ଥିଲା ମଧ୍ୟ। ଦିନେ ସେ ଜଙ୍ଗଲ ପାଖରେ ଖେଳୁଥିବା ସମୟରେ ହଠାତ୍ ଆକାଶରୁ ଏକ ଲାଲ ଆଲୋକ ତଳକୁ ଖସି ପଡ଼ିଲା। ରାଜୁ ଏହା ଦେଖି ଭୟଭୀତ ହୋଇଗଲା, କିନ୍ତୁ ସେ ତା ନିକଟକୁ ଗଲା ଓ ସେଠାରେ ଏକ ଉଜ୍ଜ୍ୱଳମୟ ରତ୍ନ ଦେଖିଲା। ସେ ଯେତେବେଳେ ରତ୍ନଟିକୁ ଛୁଇଁଲା, ଏକ ଗଭୀର ସ୍ୱର ଶୁଣାଗଲା, "ରାଜୁ, ତୁ ଏବେ ଛୋଟ ଶକ୍ତିମାନ। ତୁମ ଶକ୍ତି ଭଲ କାମ ପାଇଁ ବ୍ୟବହାର କର।" ସେଇଦିନଠୁ ରାଜୁ ହେଲା ଛୋଟ ଶକ୍ତିମାନ। ସେ ଉଡ଼ି ପାରୁଥିଲା, ଭାରି ଜିନିଷ ଉଠାଇ ପାରୁଥିଲା ଓ ଦୁଷ୍ଟମାନଙ୍କୁ ରୋକି ପାରୁଥିଲା। ଦିନେ ସନ୍ଧ୍ୟାରେ ଗାଁରେ ଭୟଙ୍କର ବର୍ଷା ଓ ବାତ୍ୟା ହେଲା। ଗଛ ଗୁଡ଼ିକ ଭାଙ୍ଗି ପଡ଼ିଲା, ଘର ଗୁଡ଼ିକ ଭାସିଗଲା ଓ ଲୋକମାନେ ଭୟଭୀତ ହୋଇଗଲେ। ପାଖ ଗାଁକୁ ଯିବା ପୋଲ ଭାଙ୍ଗିଗଲା। ତେବେ ରାଜୁ ଛୋଟ ଶକ୍ତିମାନର ରୂପ ନେଇ ଆକାଶକୁ ଉଡ଼ିଲା, ଲୋକମାନଙ୍କୁ ଉଦ୍ଧାର କଲା, ଗଛ ଗୁଡ଼ିକୁ ରାସ୍ତାରୁ ହଟାଇ ଦେଲା, ପଥର ନେଇ ବନ୍ୟା ଜଳକୁ ଅଟକାଇଲା। ଗାଁବାସୀ ଉଚ୍ଚସ୍ୱରରେ କହିଲେ, "ଧନ୍ୟବାଦ ଛୋଟ ଶକ୍ତିମାନ, ତୁମେ ଆମ ଗାଁକୁ ରକ୍ଷା କଲ।" ରାଜୁ ହସି ହସି କହିଲା, "ଶକ୍ତି ଦେଖାଇବା ପାଇଁ ହୋଇନଥାଏ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ହୋଇଥାଏ।" ସେଇଦିନ ଠାରୁ ଜଣାପଡ଼ିଲା, ସତ୍ୟ ନାୟକ ସିଏ ଯିଏ ନିଜ ଶକ୍ତିକୁ ଅନ୍ୟମାନଙ୍କ ସାହାଯ୍ୟରେ ଲଗେଇଥାଏ।